Hello everyone, welcome to my channel once again. I'm here at a small village called Nihal Prasad, Dhenkanal district. And while I'm passing by, I saw a gentleman, an old man. He's taking care of his goats. It's a small forest, and say it's a little bit small forest. Let's talk to him and let ask what he's doing here and how they are making their livelihoods for by this goat farming. ଆପଣଙ୍କ ନାଁ କ'ଣ? କାର୍ତ୍ତିକ ନାୟକ। ଆଚ୍ଛା, ଏଇ ଛେଳି ପାଳନ ଆପଣ କେତେ ବର୍ଷ ହେଲା କରୁଛନ୍ତି? 30 ବର୍ଷ ଖଣ୍ଡେ ହେଲାଣି। ଆଚ୍ଛା, ଏଇ ମାନେ ଏମିତି କ'ଣ ଯେମିତି କେମିତି କ'ଣ ଏଥିରେ ଦୁଇ ପଇସା ବାହାରୁଛି ଠିକରେ ନା? ଠିକରେ ବାହାରୁଛି ସାର୍, ଠିକ 2 ପଇସା ବାହାରୁଛି। ଆପଣଙ୍କ ପାଖରେ କେତେ ଛେଳି ଅଛନ୍ତି ଏବେ? 75ଟା ଛେଳି ଅଛନ୍ତି। ଆଚ୍ଛା, ଏମାନଙ୍କ ମେଡିସିନ ବ୍ୟବସ୍ଥାରେ କ'ଣ କେମିତି ଆପଣ ଦେଉଛନ୍ତି? ମେଡିସିନ ବ୍ୟବସ୍ଥାରେ ଆମର ଯେଉଁ କରଡ଼ା ବଣି ଡାକ୍ତର, ତାଙ୍କ ନାଁଟା ଟିକେ ମନେ ପଡ଼ୁନି, ସିଏ ଫିସ୍ ନେଉଛନ୍ତି ମାସକୁ ମାସ। ସେ ଆସିକି ମାସକୁ ଥରେ ଚେକ୍ କରିକି ଯାଉଛନ୍ତି। ସବୁ ଛେଳିମାନଙ୍କୁ ମାସ ମାସ ଆସିକି ଭେଟେନାରୀ ଡକ୍ଟର ଚେକିଂ କରୁଛନ୍ତି। ହଁ, ଆୟୁର୍ବେଦିକ ମେଡିସିନ ଆପଣ କ'ଣ ଦେଉଛନ୍ତି? ଯେମିତି ଧର ଛେଳିକି ରୋଗ ବେମାର ହେଲା, ଇଏ କ'ଣ ହେଲା, କ'ଣ କେମିତି ବ୍ୟବସ୍ଥା କରୁଛନ୍ତି? ଯଦି ବା ଖଣ୍ଡିଆ ଖଣ୍ଡିଆ ହେଲା, ପୋକ ହେଲେ ଦାଦା ଆମର ଦେଶୀ ଚିକିତ୍ସା ମହୁଲ ଛେଲି, କୁଚିଲା, କରଞ୍ଜ, ନାଜୁକୁରି ୟାକୁ ସିଝେଇକି ତାର ଅର୍କି ଗାଳିକି ବୋତଲରେ ରଖିକି ସବୁ ଛେଳିଙ୍କ ଠେଇ ସେ ଘା ଫା ହେଲେ ସେଥିରେ ଦିଆଯାଏ। ସେ ଆଉ ଘା ହେବନି କି ପୋକ ଜୋକ ହେବେନି, ଭଲ ହେବ। ଆଚ୍ଛା, ଆଉ ଧର ବାକି ଯେମିତି ଭ୍ୟାକ୍ସିନେସନ୍ ହୁଏ, PPR ହୁଏ, PPT ହୁଏ, କି ନହେଲେ ଆମର ଫକ୍ସ, ଗୋଟ୍ ଫକ୍ସ, ଏସବୁ ଇଞ୍ଜେକ୍ସନ୍ ବିଷୟରେ ଆପଣ ଜାଣିଛନ୍ତି ନା ଡକ୍ଟର କରୁଛନ୍ତି? ଇଞ୍ଜେକ୍ସନ୍ ଆଜ୍ଞା ମୋର କମ୍ ଦିଆଯାଉଛି। ଅର୍ଥାନ୍ତ ଲୁଣ ପୋଷେ ପେଜରେ ଦେଇକିରି ଗୋଳେଇକି ତାଙ୍କୁ ପିଇବାକୁ ଦେଲେ କୌଣସି ରୋଗ ଗ୍ରାସ କରିବ ନାହିଁ। See, this gentleman is telling a very nice thing. He's saying that he used to use salt in rice water and giving every day to his goats, so that whenever his goats becoming ill or sickness, he can use. And he's using mustard oil for any cold or other things, mustard oil. And he's making most of treatment Ayurvedic. And last 30 years he's doing the business, so he has a great experience on this. अच्छा, ଏଠି ଜଙ୍ଗଲରେ କିଛି ଆସୁନାହାନ୍ତି ଶିଆଳ ଫିଆଳ ଏମିତି କିଛି? ହଁ, ଶିଆଳ ଫିଆଳ ଆସୁଛନ୍ତି, ଜଗିବାକୁ ପଡ଼ୁଛି। ଛୁଆ ନେଇଯାଉଛନ୍ତି। ହେଇ ତ କାଲି ଆମର ଗୋଟେ ଛେଳି କେଉଁଠି ରହିକିରି ବାଛୁରୀ କଲା, ଶିଆଳ ଖାଇଲା କି ହଜିଲା, ଛେଳି ଆଜି ମିଳୁଛି। ଆଉ କ'ଣ ଏଥିରେ କରିବୁ? He is very worried about fox, sometimes fox come and attack his goats, and he has to take care of the goats all of the times. Otherwise, sometimes he is losing his goats by fox and wild animals in this forest. So सरकार पक्षरु आपन की साहाय्य मिली छी? ନାଇଁ ଆଜ୍ଞା, କିଛି ମିଳିନି। ଯେମିତି କି ଘର କରିବା ପାଇଁ ସାହାଯ୍ୟ ମିଳେ ଛେଳି ଘର? ସରପଞ୍ଚକୁ ଜଣେଇଲୁ ଯେ କହିଲେ ତମର କ'ଣ ହେବ ଘର, ଆଉ ଏ ଛେଳି ତ ଅଛନ୍ତି, ତମେ ଚଳିଯିବ, ଭତ୍ତା ବି ତମର କ'ଣ ହେବ। ସବୁ ଏଇ ଆଇଡ଼ିଆରେ କହିକି ସବୁ ଦେଉନାହାନ୍ତି କିଛି। ଛେଳି ଘର ନାହିଁ, କିଛି ନାହିଁ। ଆଉ ଦୁଃଖରେ ଆମ ଘରରେ ଛେଳିକି ରଖୁଛୁ, ଆମେ ପଦାରେ ରହୁଛୁ ଆଉ। Acha, he don't get any help from the government, and while he asks for a goat's seat, I think it's provided by government of India, but he's saying it has been refused by government official. They are saying that it's not allowed, and he make himself to be a goat farm, and anyhow he's running his life. So जो भाई माने छेली रखुचंदी बा छेली पालन करचंदी, जो मानकर शौक अछि, जो मान छेली की भल पाती, से मान पे आपण कोन कहया चाहउछंदी? ଆପଣଙ୍କୁ ମୋ କହିବା କଥା, ଯେଉଁମାନେ ଲାଷ୍ଟ ଯୋଉ କହୁଥିଲେ ଛେଳି ପାଳନ କରିବା ନାଗି ଯେଉଁ ବାବୁମାନେ ଆଶା କରୁଛନ୍ତି ବା କରିବେ, ତାଙ୍କର ଶିକ୍ଷା ଯେକୌଣସି ଘରରେ ରଖନ୍ତୁ, ପଟା ପଥର ପକାଇ ପଟା ଦେବେ, ନହେଲେ ତାଟି ପକାଇ ଦେବେ, ତା ଉପରେ ଛେଳି ରହିଲେ ତାଙ୍କ ଝାଡ଼ା ପରିସ୍ରା ସବୁ ତଳକୁ ପଳେଇଲା, ଛେଳି ଆଦତରେ ଶୁଖିଲାରେ ରହିଲେ, କୌଣସି ରୋଗ ବାଗ ହେବ ନାହିଁ। ଏମିତି ଛେଳି ପାଳନ କଲେ ଛେଳି କିଛି କ୍ଷତି ହେବେ ନାହିଁ, ଲାଭ ଯେଉଁଠି ହେବ। ଆଉ ଧରନ୍ତୁ ଆପଣଙ୍କୁ ସରକାର ପକ୍ଷରୁ କୌଣସି ଟ୍ରେନିଂ ବା ଇଏ ସୁବିଧା ଦିଆ, ଆପଣ ଯିବାକୁ ଚେଷ୍ଟା କରିବେ ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦିଆଯାଏ ଆଉ ଥରେ
आउ किसी आपन ये करिया कह जाए आपन एतरे जीवा पई चाहिबे हाँ जदि सरकारଙ୍କର ଉଦ୍ଦେଶ୍ୟ ହେବ ଆମେ ଯିବୁ ଟ୍ରେନିଂ କିଛି ନେବୁ କିଛି ଶିଖିଛୁ କିଛି ନେବୁ ଏମିତି ହିସାବରେ ଆମେ କି ଯାହା ଜାଣିଛୁ ସେଇଆ କହିବୁ ଯାହା ନ ଜାଣିଛୁ ତାଙ୍କଠୁ ଶିଖିବା ଏଇଆ କରିବୁ ଆଉ କାହିଁ ଏପର୍ଯ୍ୟନ୍ତ ତ କିଛି ନାହିଁ ସରପଞ୍ଚକୁ ତ କହିଲେ ସରପଞ୍ଚ ଏଇଆ କହୁଛନ୍ତି ଚେୟାରମ୍ୟାନକୁ କହିଲେ ସରପଞ୍ଚକୁ କୁହ କହୁଛନ୍ତି ସରପଞ୍ଚ ତାଙ୍କ ଦାୟିତ୍ୱରେ ଲାଗିଛନ୍ତି ଆଉ ଆମ ଦାୟିତ୍ୱ ବୁଝୁଛି କିଏ ଗରିବଙ୍କ ଦାୟିତ୍ୱ ବୁଝୁଛି କିଏ ଗରିବଙ୍କ ଜବ କାର୍ଡ଼ ନେଇକିରି ଜମି ବାଡ଼ି ଭାଙ୍ଗୁଛନ୍ତି ସେ ମୂଲିଆ ଆସିନା ଖଟିବେ अच्छा ସେ ମେସିନ୍ ଆଣି ଖଟଉଛନ୍ତି କରିବ କ'ଣ ଏଥିରେ ଆପଣ ଯଦି ଆପଣ ଯେଉଁ ବ୍ରିଡ୍ ବ୍ଲାକ୍ ବେଙ୍ଗଲ ରଖିଛନ୍ତି ବା ଲୋକାଲ୍ ଆମର ଯେଉଁ ଛେଳି ରଖିଛନ୍ତି ସେ ଛେଳି ଅପେକ୍ଷା ଯଦି ଆପଣ ଅନ୍ୟ ଛେଳି ରଖନ୍ତେ ଯେମିତିକି ସିରୋହି ଆସୁଛନ୍ତି ଯମୁନାପରି ଆସୁଛି କି ବିଟଲ ଆସୁଛି ସେମିତି ଛେଳି ଆପଣ କାହିଁକି ରଖୁନାହାନ୍ତି ଇଏ ଛେଳି ଲାଭ ଆଜ୍ଞା ସେ ଛେଳି ହେବେନି ଇଏ ଛେଳିଙ୍କର ଲାଭ ଅର୍ଥାନ୍ତ ଦୁଇଟା ବାଛୁରୀ କରିବେ ନହେଲେ ତିନିଟା ବାଛୁରୀ କରିବେ ଦ୍ୱିତୀୟରେ ୟାଙ୍କ ଓଜନ ଅଧିକା ହେବ ୟାଙ୍କ ମାଂସ ବି ଅଧିକା ପଇସା ହେବ ସେ ଓଜନ କମିବ ତାଙ୍କ ମାଂସ ବି କମ୍ ପଇସା ଏଇ ହିସାବରେ ଆମେ ଦେଶୀ ରଖିଛୁ ଆଉ ରୋଗ ପୋକ ଦେଖିବାକୁ ଗଲେ ରୋଗ ଏଥିରେ କେମିତି କ'ଣ ମାନେ ରୋଗ ଅଧିକ ରହୁଛି ନା ଏ ଛେଳି ଏଇ କ୍ଲାଇମେଟ୍ ସାଙ୍ଗରେ ସେଟ୍ ହେଇଯାଉଛି ନାଇଁ ଏଇ କ୍ଲାଇମେଟ୍ ସାଙ୍ଗରେ ସେଟ୍ ହେଉଛି ଆଉ ଅଧିକା ରୋଗ ଗ୍ରାସିବାର ନାହିଁ So आप लोग you have seen the black Bengal goat of Odisha and this gentleman explained how he is farming here. It's you can see the goats they are going to near to the dead trees. So this is the end the video. If you like my video please do subscribe, like, share and comment. Thank you very much.